ଭାରତର ବରପୁତ୍ର ମାନେ ଯଥା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅହିଂସାକୁ ଅସ୍ତ୍ର କରି ଭାରତକୁ ସ୍ୱାଧୀନତା ଆଣି ଦେଇଥିଲେ। ସ୍ୱାଧୀନତାର ମଧୁ ଚାଖିବା ପୂର୍ବରୁ ଭାରତୀୟଙ୍କୁ ଅନେକ କଷ୍ଟ ଯନ୍ତ୍ରଣାର ସାମ୍ନା କରିବାକୁ ପଡ଼ିଛି। ଇଂରେଜମାନଙ୍କ ଠାରୁ ବେତ ପାହାରଠାରୁ ଆରମ୍ଭ କରି ବନ୍ଧୁକ ମୁନର ଗୁଳିକୁ ସାମ୍ନା କରିଛନ୍ତି। ନିରୀହ ଭାରତୀୟମାନେ ଲବଣ ସତ୍ୟାଗ୍ରହ, ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ପରି ସଂଗ୍ରାମ ଭାରତକୁ ଏକତ୍ରିତ କରିପାରିଥିଲା। ଜାଲିଆନବାଗ ହତ୍ୟା ଭଳି ନରକୀୟ କାଣ୍ଡ ଘଟାଇ ଇଂରେଜ ସରକାର ବର୍ବରତାର ସବୁ ସୀମା ଅତିକ୍ରମ କରିଥିଲେ ମଧ୍ୟ ଭାରତ ପରିଶେଷରେ ଅହିଂସାକୁ ଅସ୍ତ୍ର କରି ସ୍ୱାଧୀନତାର ଜୟଯାତ୍ରା କରିଥିଲା। ବର୍ତ୍ତମାନ ଭାରତର ଏକ ବିକାଶଶୀଳ ରାଷ୍ଟ୍ର। ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ କ୍ଷେତ୍ରରେ ଭାରତ ଆଗେଇ ଚାଲିଛି। ଭାରତ କିପରି ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ବିଶ୍ୱ ଦରବାରରେ ସ୍ଥାନିତ କରିପାରିବ ସେ ପ୍ରଚେଷ୍ଟା ସ୍ୱାଧୀନ ଭାରତର ପ୍ରତ୍ୟେକ ନାଗରିକ କରିବା ଉଚିତ। ଚନ୍ଦ୍ର ଅଭିଯାନ ଠାରୁ